ଆପଣ ମାନେ ଆରଆଇ ଏକ୍ଜାମ 2021 ରୁ ନିଶ୍ଚିତ ମୋର ଆଶା ଥିବ ଭଲ କରିକି ଆସିଥିବେ। ଚାଲନ୍ତୁ ତାର ଓଡ଼ିଆର କିଛି ଆନ୍ସର ଆନାଲିସିସ୍ କରିଦେବା, କୋଉଟା ଠିକ କୋଉଟା ଭୁଲ ଆପଣ ମାନେ ଜାଣିପାରିବେ। ପ୍ରଥମ କ୍ୱେଶ୍ଚନ, ନିମ୍ନୋକ୍ତ ବାକ୍ୟ ମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ଏହା ବହୁତ ଇଜି, ମୁଁ ଆପଣଙ୍କୁ ଗ୍ରାମାର ଯେତେବେଳେ ପଢ଼େଇଥିଲି ବାକ୍ୟ ରୂପାନ୍ତର ଶିଖେଇଥିଲି ସେହି ସମୟରେ। ଦେଖନ୍ତୁ ଆଜି କି ଟାଣ ଖରା ଶେଷରେ ବିସ୍ମୟ ସୂଚକ ଚିହ୍ନ ଅଛି, ସଠିକ ବାକ୍ୟଟି ବାଛ। ଏଇଠି ବନାନଗତ ଆମକୁ ଶୁଦ୍ଧ ବାଛିବାର ଅଛି। ମୂଷା ଗଣେଶଙ୍କ ବାହନ ଅଟେ, ସବୁ ଅପସନରେ ଦେଖନ୍ତୁ ଗଣେଶ ମୁଦିନେଶ ହେଇଯାଇଛି ଦୁଇଟା ଅପସନରେ, ଆଉ ଏଠି ମୂଷା ତାଲବେଶ ହେଇଯାଇଛି। ତେଣୁ ସଠିକ ଆନ୍ସର ହେଲା ଅପସନ ଏ, ମୂଷା ଗଣେଶଙ୍କ ବାହନ ଅଟେ। ପିଲାଟି ଏପରି ଡ୍ୟାସ ଯେ ଯାହା କରିବ ତାହା କରିବ, ତା ମାନେ ଯାହାକୁ ଆମେ କୁହନ୍ତି ଏକଜିଦିଆ ବା ଜିତକୋର ନ ଛୋଡ଼ ବନ୍ଧା, ଏଇଟା ହେଲା ଆପଣମାନଙ୍କ ରୂଢ଼ି। ପିଲାଟି ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ଅନ୍ଧର ଲୌଡ଼ି, ଅନ୍ଧର ଲୌଡ଼ି ରୂଢ଼ିର ଅର୍ଥ କ'ଣ? ବହୁତ ସହଜ ଆପଣଙ୍କ ପାଇଁ, ଅସହାର ସହାବ। ଦେଶକେ ଫାଙ୍କ ନଈକେ ବାଙ୍କ, ଲୋକବାଣୀର ଅର୍ଥ କ'ଣ? ନା ଭିନ୍ନ ସ୍ଥାନରେ ଭିନ୍ନ ଚଳନୀ, ଭିନ୍ନ ସ୍ଥାନରେ ଭିନ୍ନ ଚଳନୀ। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସାଙ୍ଗମାନେ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଅପସନ ସି, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଟାଇମ ୱେଟ ଫର ନନ୍, ଏହି ଇଂରାଜୀର ଅର୍ଥ କ'ଣ? ଏହାର ସଠିକ ଅର୍ଥ ହେଉଛି ସମୟ କାହାକୁ ଅପେକ୍ଷା କରେ ନାହିଁ, ଅପସନ ଡି ରେ ପାଇବେ ସାଙ୍ଗମାନେ, ସମୟ କାହାକୁ ଅପେକ୍ଷା କରେ ନାହିଁ। ଆଜିର ବୈଠକକୁ ବାତିଲ କରାଗଲା, ଏହାର ଅନୁବାଦ ପଚାରିଥିଲା ଇଂରାଜୀରେ, ତେଣୁ ସଠିକ ଆନ୍ସର ହେବ ଆପଣମାନଙ୍କ ପାଇଁ ଅପସନ ସି, ଦ ମିଟିଂ ୱାଜ୍ କ୍ୟାନସଲ ଟୁଡେ, ଦ ମିଟିଂ ୱାଜ୍ କ୍ୟାନସଲ ଟୁଡେ। ନେକ୍ସଟ ଯିବା, ଶୁଦ୍ଧ ବାକ୍ୟଟି ବାଛ। ଏଇଠି ସାଙ୍ଗମାନେ ଆପଣ ଦେଖନ୍ତୁ ଆପଣମାନଙ୍କର ସିଙ୍ଗୁଲାର ପ୍ଲୁରାଲ ଯୋଉ କୁହନ୍ତି ବଚନଗତ ଦେଖିଲେ ସବୁ ଛାତ୍ରମାନେ, ଯଦି ସବୁ ଲାଗିଲା ସାଙ୍ଗମାନେ ଫେର ଛାତ୍ରମାନେ ଲାଗିବନି। ପୁଣି ଅପସନ ଡି ରେ ଦେଖନ୍ତୁ ସବୁ ଛାତ୍ରମାନେ, ଇଏ ବି ଭୁଲ। ଅପସନ ବି ରେ ଦେଖନ୍ତୁ ସବୁ ଲାଗିଛି, ପୁଣି ବହି ଗୁଡ଼ିକ, ବହି ଗୁଡ଼ିକ ତ ଗୋଟେ ବହୁ ବଚନ ହେଇଯାଉଛି, ତେଣୁ ସଠିକ ଆନ୍ସର ହେବ ଅପସନ ଏ, ସବୁ ଛାତ୍ର ସବୁ ବହି ପଢି ସାରିଛନ୍ତି, ଅପସନ ଏ। ତାପରେ ଶୁଦ୍ଧ ବାକ୍ୟଟି ବାଛ। ସେ ନିର୍ଦ୍ଧନୀ, ଯାହାର ଧନ ନଥାଏ ତାକୁ ନିର୍ଦ୍ଧନ କୁହାଯାଏ, ନିର୍ଦ୍ଧନୀ ନୁହେଁ, ତେଣୁ ଏଇଟା ଏଇଠି କଟିଗଲା ଅପସନ ଏ। ବି ରେ ସେ ନିର୍ଦ୍ଧନୀ, ସିଏ ବି କଟିଗଲା। ଅପସନ ସି ଡି ରେ ଚେକ୍ କରିବା, ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି। ଆଉ ଗୋଟେ ଡି ରେ ରହିଲା, ସେ ନିର୍ଦ୍ଧନ ହେଲେ ବି ନିରୋଗୀ ଅଟନ୍ତି, ତେଣୁ ଏଇଟା କଟିଗଲା। ତେଣୁ ସଠିକ ଆନ୍ସର ହେଲା ଅପସନ ସି, ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି, ଅପସନ ସି। ତାପରେ ଏକ ଆପଣଙ୍କୁ ଅନୁଚ୍ଛେଦ ହେଇଥିଲା, ଅନୁଚ୍ଛେଦଟି ଆପଣମାନେ ପଢ଼ିଦେବେ, ଅନୁଚ୍ଛେଦ ପଢ଼ିଲେ ଆପଣ ଏଇଠି ତାର କ୍ୱେଶ୍ଚନ ସମାଧାନ ପାଇପାରିବେ। ମହୁଲ ମଞ୍ଜି ପେଷାଇବା ପାଇଁ ମିଲ୍ ବାଲା କାହିଁକି କମ୍ ପଇସା ମାଗନ୍ତି? ଏହାର ସଠିକ ଆନ୍ସର ଆପଣ ପ୍ୟାସେଜରେ ଦେଇଛି ଯେ ପେଷାଇବା ପରେ ରହିଯାଉଥିବା ବଳକା ଅଦରକାରୀ ଜିନିଷକୁ ବିକି ମିଲ୍ ବାଲା କିଛି ପଇସା ପାଉଥିବ। ନେକ୍ସଟ ଯିବା, ଏକ କିଲୋ ମହୁଲ ମଞ୍ଜି ପେଷାଇ ଯେତିକି ତେଲ ବାହାରେ ତା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? ସାଙ୍ଗମାନେ ଇଏ ବି ଗୋଟେ ଭଲ କନଫ୍ୟୁଜ୍ କ୍ୱେଶ୍ଚନ, ବହୁତ ସାଙ୍ଗ ଏପଟରେ ଏପଟ ସେପଟ ହେଇଛନ୍ତି ଏଥିରେ। ଏଥିରେ ସଠିକ ଆନ୍ସର ହେଉଛି 3 ରୁ 4 ଟଙ୍କା। କାହିଁକି ଆପଣ ପ୍ୟାସେଜରେ ପଢ଼ିବେ ଲେଖା ହେଇଛି ଏକ କିଲୋ ମହୁଲ ପେଷିଲେ ସେଥିରୁ 250 ଗ୍ରାମ ତେଲ ବାହାରେ, ଯାହାକୁ ନେଇକି ମାର୍କେଟରେ ଲିଟର ପ୍ରତି 250 ଗ୍ରାମ ବାହାରେ, ତାର ଏଇ ତେଲର ଲିଟର ପ୍ରତି ଦର ହେଉଛି 12 ରୁ 15 ଟଙ୍କା। କିନ୍ତୁ ଆମକୁ ଏଠି ପଚାରିଛି ଲିଟର ପ୍ରତି ଦର କେତେ ନୁହେଁ, ଏକ କିଲୋ ମହୁଲ ମେଞ୍ଜି ପେଷେଇ ଯେତିକି ତେଲ ବାହାରେ ତାହା ସ୍ଥାନୀୟ ବଜାରରେ କେତେ ଟଙ୍କାରେ ବିକ୍ରି ହୁଏ? ତା ମାନେ 250 ଗ୍ରାମଟା କେତେ ଟଙ୍କାରେ ବିକ୍ରି ହବ? ଆପଣମାନେ କହିବେ ସାର୍ 3 ରୁ 4 ଟଙ୍କା, ଏଠି ଲିଟର ପଚାରିନି, 12 ରୁ 15 କହିବା, ଓକେ। ନେକ୍ସଟ ଯିବା, ମହୁଲ ମଞ୍ଜିର ଉପକାରିତା କ'ଣ? ଏଠି ଅପସନ ଆପଣ ସବୁ ଅନୁଚ୍ଛେଦ ପଢ଼ିଥିଲେ ଯଦି ସମ୍ପୂର୍ଣ୍ଣ ଭାବରେ ଆପଣ ପାଇବେ ଉପରିଲିଖିତ ସମସ୍ତ ଉତ୍ତର ଠିକ। ଏଇ ସାବୁନ ତିଆରି କରାଯାଏ, ମାଛମାନଙ୍କ ଖାଦ୍ୟ ତିଆରି କରାଯାଏ, ଶରୀର ପାଇଁ ଉପକାରୀ, ଏଇସବୁ ଜିନିଷ ଏଠାରେ ଠିକ ଅଛି। ତାପରେ ଦେଖନ୍ତୁ, ମାଲକାନଗିରିର ଆଦିବାସୀମାନେ କେବେଠାରୁ ଟୋଲ ତିଆରି କରି ଆସୁଛନ୍ତି? ଏହାର ଡାଇରେକ୍ଟ ଆନ୍ସର ଆପଣମାନଙ୍କୁ ମିଳିବ ବହୁତ ବର୍ଷ ତଳୁ, ଅପସନ ସି, ବହୁତ ବର୍ଷ ତଳୁ। ନିମ୍ନଲିଖିତ କେଉଁ ବାକ୍ୟଟି ସଠିକ ଅଟେ? ଏଠି 3ଟି ବାକ୍ୟ ଦେଇଛି, ଆଦିବାସୀମାନେ ବର୍ଷ ସାରା ମହୁଲ ସଂଗ୍ରହ ମଞ୍ଜି ସଂଗ୍ରହ କରିଥାନ୍ତି, ଏଟା ତ ପେସେଜ ଦେଇନି ଯେ ସେମାନେ କୋଉ ବର୍ଷ କୋଉ ସିଜିନରେ କରନ୍ତି, ଡାଇରେକ୍ଟ ନାହିଁ। ଟୋଲ ତେଲକୁ ସୁଆଦିଆ କରିବା ପାଇଁ ମାଛ ଖାଦ୍ୟ ମିଶାଯାଏ, ଇଏ ବି ଭୁଲ। ମହୁଲ ମଞ୍ଜି ସଂଗ୍ରହ କରୁଥିବା ଆଦିବାସୀଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର ଅଧିକ ଲୋକଙ୍କୁ ସାମିଲ କରିବେ, ଏକଥା ଲେଖାଯାଇନି ଆପଣଙ୍କୁ, ଏଟା ଦେଇନି ଅନୁଚ୍ଛେଦରେ ଯେ ଅଧିକ ଲୋକଙ୍କୁ ଦେବେ କି ସେମାନଙ୍କର ଆର୍ଥିକ ସହାୟତା ଦେବେ ବା ଋଣ ଦେବେ କ'ଣ କରିବେ, ସେଟା ଆମକୁ କିଛି ଦେଇନି। ତେଣୁ ଏଠି ଆମେ ନିଜ ମନରୁ ନେଇପାରିବାନି, ତେଣୁ ସଠିକ ଆନ୍ସର ହବ ଉପରୋକ୍ତ କୌଣସି ଉତ୍ତର ସଠିକ ନୁହେଁ, ଅପସନ ଡି। ତାପରେ ଆସିଲା ଜିଜ୍ଞାସା, ଜିଜ୍ଞାସାର ସଠିକ ଅର୍ଥ ହେଉଛି ଜାଣିବାର ଇଚ୍ଛା, ଜିଜ୍ଞାସା, ଯୋଉଟାକି ଅପସନ ସି ରେ ଆପଣମାନେ ପାଇବେ, ଜାଣିବାର ଇଚ୍ଛା, ଜିଜ୍ଞାସା। ଅସମାହିତ, ଅସମାହିତର ଅର୍ଥ ସାଙ୍ଗମାନେ ଯେଉଁ
जहार किसी समाधान ना ऑप्शन बी अक्षमणीय माने जहार क्षमा ना ऑप्शन डी अक्षमणीय बहुत भलो भलो क्वेश्चन आसी सांग माने प्रसाद प्रसाद कहले सांग माने ठाकुर भोग प्रसाद कहले कि प्रसाद कहले जहां बड़ कोठाघर पैलेस कहते प्रसाद ऑप्शन डी संगरोध एटा तो आपण माने जानी थिबे कोरोना समय रे आज की 2 वर्ष हो जीवो क्वारंटाइन बा संगरोध रे रोइबा पई बहुत थरो ई शब्द आपण सुनी थिबे विभिन्न पेपर मीडिया न्यूज चैनल ले कोन ना बिना संग रे रोइबा एकाटी रोइबा संगरोध क्वारंटाइन हो ना नै नेक्स्ट शुद्ध बनान थिबा शब्द दुटी बाछिबा संग माने इठी हमकु बनान पांचटी क्वेश्चन पचारि जी भलो भाबे लक्ष्य करंतु 96 रो क्वेश्चन म्रियमाण अपराह्न एटी फास्ट तो अ फ लागिछि कटिगला माने ये ऑप्शन कटिगला म्रियो मान हेले एटा भी कटिगला ए ऑप्शन ले एति लक्ष्य करंतु अपराह्न अपरा ये कटिगला तुम सटीक आंसर ऑटोमेटिक जानि गले म्रियो मान अपराह्न आराम से एई बेला काटि परिबे गोपेषणा उत्कर्ष गोपेषणा रे किए कटिबो दंत्य शत गोपेषणा रे केबे होबनी तालवेश गोपेषणा रे केबे होबनी आउ उत्कर्ष रहिला दिटा गोपेषणा रहिला ऑप्शन ए डी एबे उत्कर्ष चेक कले उत्कर्ष रा स्पेलिंग उत्क क रे रेफ दिया है जेडी भूले गला ऑप्शन ए आपन को ठीक आंसर पाइ सालिस बक्सिस दीटा तालबे स होबनी कटि गला मुदने स होबनी सालिस रे ऑप्शन बी कटि गला तापर तालबे स भी होबनी आपन को सालिस रे सी कटि गला तन सटीक आंसर पाइले ऑप्शन डी सालिस रे बक्सिस हला लज्जा शारीरिक ये तो शारीरिक मुदनेस ऑप्शन सी कटि गला ये र रे दीटा दीर्घिकार ऑप्शन डी कटि गला आउ रहिला ऑप्शन ए और बी तार जो सटीक आंसर होची लज्जा जरे यो फला दिया है जे आकार ऑप्शन ए 100 नंबर क्वेश्चन लास्ट जोटा आपण कर सेट संग माने अलग हेतिले आपण मान कर नंबर एपट सपट हबो किंतु क्वेश्चन समान एटा ए सेट थिला साहस सहाय्य साहस एटा ऑप्शन बी टा पूरा भूल साहस कुआ जायनी आउ एडी लक्ष्य करंतु सहाय्य ये भी कटि गला ये भी साहस कुआ जीवनी त सटीक आंसर हला ऑप्शन ए साहस सहाय्य बुझिगला संग माने त आपण केते ठीक केते भूल करि जंती आपण माने कमेंट रे जणाई परिवे निश्चित एमिति आमे जो भली पढुतले अपकमिंग एग्जाम पई आमे पूणी भलो भलो क्लास आरंभ करिवो समस्त मो तरफ रु थैंक यू।